ଅଧିକାଂଶ ଲୋକ କୁହନ୍ତି ଯେ ପାପାଜ୍ ଲିଟିଲ୍ ଗର୍ଲ। ମୁଁ କେବେ ଶୁଣିନି କହିବାରେ ଯେ ମାମାଜ୍ ଲିଟିଲ୍ ଗର୍ଲ। ତ ସମସ୍ତେ କୁହନ୍ତି କି ଗୋଟେ ବାପ ଝିଅର ମାନେ ଭଲ ପାଇବା ସବୁଠୁ ସର୍ବୋପରି। ତ କୁହନ୍ତି ମା' ହେଲା ପୁଅ ହେଲା ମାଆର, ଝିଅ ହେଲା ବାପାର। ତ ସେଇଟା ସତ୍ୟ ନୁହଁ, ମାନେ 100% ସତ୍ୟ ନୁହଁ ମୁଁ କହିବି। କାରଣ ଗୋଟେ ବାପା ସବୁବେଳେ ତା ଭଲ ପାଇବା ତା ଝିଅ ପ୍ରତି ଦେଖେଇଥାଏ, କେୟାର ଦେଖେଇଥାଏ, ଲଭିଂ ଦେଖେଇଥାଏ, ତା ପ୍ରତି କ'ଣ ଅଛି ସବୁବେଳେ ଦେଖେଇଥାଏ। ଗୋଟେ ମାଆ କେବେ ଦେଖାଏନି, ସେ ସବୁବେଳେ ତା ମାଆ ଝିଅକୁ ତାଗିଦ କରେ, ସବୁବେଳେ ଭୁଲ କାମ କରିବା ପୂର୍ବରୁ ଅଟକାଏ। କିନ୍ତୁ ତା'ର ଭଲ ପାଇବା ସବୁଠୁ ସର୍ବୋପରି। ଯେଉଁଦିନ ଝିଅଟିର ମ୍ୟାରେଜ୍ ହୋଇଥାଏ ସେଇଦିନ ହିଁ ସେ ଜାଣିପାରେ ଯେ ତା ମାଆ ତାକୁ କେତେ ଭଲ ପାଏ। ସେ ତା ଜ୍ୱାଇଁର ଗୋଡ଼ ଧରିବାକୁ ବି ପଛାଏନି ଯେ ଝିଅର ଦୋଷ କ୍ଷମା କରିବା ପାଇଁ। ତ ଆଜି ଭିଡ଼ିଓଟି ହେଲା ମାଆ ପାଇଁ।